ରାକ୍ଷୀ ପୂର୍ଣ୍ଣିମା ପରଠୁ ବିଛାରାଶି ବ୍ୟକ୍ତିମାନଙ୍କର ଜୀବନରେ ଦୁଇଟି ବଡ଼ ଘଟଣା ଘଟିବାକୁ ଯାଉଅଛି ଏବଂ ଏହି ଘଟଣା ଘଟିବା ଯୋଗୁଁ ବିଛାରାଶି ବ୍ୟକ୍ତିମାନଙ୍କର ଜୀବନରେ ବହୁତ କିଛି ସମସ୍ୟା ମଧ୍ୟ ସୃଷ୍ଟି ହେବାକୁ ଯାଉଅଛି। ନହେଲେ ରାକ୍ଷୀ ପୂର୍ଣ୍ଣିମା ପରେ ବିଛାରାଶି ବ୍ୟକ୍ତିମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିପାରେ ଏବଂ ବିଛାରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳି ଯାଇପାରେ। କିନ୍ତୁ ବିଛାରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ରାକ୍ଷୀ ପୂର୍ଣ୍ଣିମା ପରେ ଆପଣଙ୍କର ଜୀବନରେ ଆସୁଥିବା ସବୁ ସମସ୍ୟାରୁ ବଡ଼ ଘଟଣାରୁ ମୁକ୍ତି ପାଇବାକୁ ଚାହୁଁଥିଲେ ଦୟାକରି ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପେ ଦେଖନ୍ତୁ। କାହିଁକିନା ଭିଡ଼ିଓ ଶେଷରେ ଆପଣମାନଙ୍କୁ ମୁଁ ଏମିତି ଏକ ଶକ୍ତିଶାଳୀ ପ୍ରତିକାର ବିଷୟରେ କହିବି ଯେଉଁ ପ୍ରତିକାରକୁ ଆପଣମାନେ ପ୍ରତ୍ୟେକ ଦିନ ପାଳନ କରି ଆପଣଙ୍କର ଜୀବନରେ ଆସୁଥିବା ସବୁ ସମସ୍ୟା ଏବଂ ଦୁଃଖ କଷ୍ଟରୁ ମୁକ୍ତି ପାଇପାରିବେ। ଏଥିପାଇଁ ବିଛାରାଶିର ବ୍ୟକ୍ତିମାନେ ସମୟ କାଢ଼ି ଭିଡ଼ିଓକୁ ଥରେ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ପ୍ରଥମ କରି ଆସିଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ବିଛାରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ଅଛନ୍ତି। ନବମ ଘରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି। ଦଶମ ଘରେ ବିରାଜମାନ ଅଛନ୍ତି ସୂର୍ଯ୍ୟଦେବ, ବୁଧଦେବ ଏବଂ କେତୁ। ଏକାଦଶ ଘରେ ବିରାଜମାନ ଅଛନ୍ତି ଶୁକ୍ରଦେବ। ଚତୁର୍ଥ ଘରେ ବିରାଜମାନ ଅଛନ୍ତି ରାହୁଦେବ। ପଞ୍ଚମ ଘରେ ବିରାଜମାନ ଅଛନ୍ତି ଶନିଦେବ। ଏବେ ଆସନ୍ତୁ ସର୍ବପ୍ରଥମେ ଜାଣିବା ରାକ୍ଷୀ ପୂର୍ଣ୍ଣିମା ପରଠୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଘଟିବାକୁ ଯାଉଥିବା ସମ୍ପୂର୍ଣ୍ଣ ସତ୍ୟ ଭବିଷ୍ୟବାଣୀ ବିଷୟରେ। ପ୍ରଥମ ଘର ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଘର। ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବନୁଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ଅଛନ୍ତି। ଆଉ ବିଛାରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ ଅଷ୍ଟମ ଘରକୁ କୁଣ୍ଡଳୀରେ ଟିକେ ଖରାପ ମାନାଯାଇଥାଏ। ଆଉ ଆପଣଙ୍କର ଅଷ୍ଟମ ଘରେ ଆପଣଙ୍କର ରାଶିର ସ୍ୱାମୀ ବିରାଜମାନ ରହିବା ଯୋଗୁଁ ରାକ୍ଷୀ ପୂର୍ଣ୍ଣିମା ପରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବହୁତ କିଛି ଛୋଟମୋଟ ସମସ୍ୟା ଦେଖାଦେବାର ଅଧିକା ସମ୍ଭାବନା ରହିଅଛି। ଯେମିତିକି ଆପଣଙ୍କୁ ହେଡ଼େକ୍, ମାଇଗ୍ରେନ୍ କିମ୍ବା ଷ୍ଟମକ୍ ସମସ୍ୟା ଦେଖାଦେଇପାରେ କିମ୍ବା ଆପଣଙ୍କୁ ଇନଫେକ୍ସନ୍, ଏଲାର୍ଜି ଆଉ ଖାସ୍ କରି ସ୍କିନ୍ ଇନଫେକ୍ସନ୍ ଦେଖାଦେଇପାରେ। କାହିଁକିନା ଶନିଦେବ ମଧ୍ୟ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ଅଛନ୍ତି। କିନ୍ତୁ ବିଛାରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ 19 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଏସବୁ ସମସ୍ୟା ଦେଖାଦେବାର ଅଧିକା ସମ୍ଭାବନା ରହିଅଛି। ଏହି କାରଣରୁ ବିଛାରାଶିର ବ୍ୟକ୍ତିମାନେ 1 ସେପ୍ଟେମ୍ବର ଠାରୁ 19 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକା ଧ୍ୟାନ ରଖନ୍ତୁ। ଆଉ ଖାସ୍ କରି ଖାଇବା ପିଇବାରେ ମଧ୍ୟ ଅଧିକା ଧ୍ୟାନ ରଖନ୍ତୁ ଏବଂ ତେଲ ସାମଗ୍ରୀ ଖାଦ୍ୟ କିମ୍ବା ମସଲା ସାମଗ୍ରୀ ଖାଆନ୍ତୁ ନାହିଁ କିମ୍ବା ବାହାରର ଖାଦ୍ୟ ମଧ୍ୟ ବିଲକୁଲ ଖାଆନ୍ତୁ ନାହିଁ ଏବଂ ଟ୍ରାଭେଲିଂ ସମୟରେ ଏସବୁ ଧ୍ୟାନ ରଖନ୍ତୁ। କିନ୍ତୁ 19 ସେପ୍ଟେମ୍ବର ପରେ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକିନା ମଙ୍ଗଳ ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ କରିବେ। କିନ୍ତୁ 19 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣମାନଙ୍କୁ ଟିକେ ଅଧିକା ଧ୍ୟାନ ରଖିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ଜୀବନରେ ଘଟିବାକୁ ଯାଉଥିବା ସମ୍ପୂର୍ଣ୍ଣ ସତ୍ୟ ଭବିଷ୍ୟବାଣୀ ବିଷୟରେ। ପଞ୍ଚମ ଘର ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ପଞ୍ଚମ ଘରେ ଶନି ବିରାଜମାନ ଅଛନ୍ତି। ବିଛାରାଶିର ବିଦ୍ୟାର୍ଥୀମାନେ ମନେ ରଖନ୍ତୁ ଆପଣଙ୍କର ପଞ୍ଚମ ଘରେ ଶନି ବିରାଜମାନ ରହିବା ଯୋଗୁଁ ବିଦ୍ୟାର୍ଥୀମାନଙ୍କ ଉପରେ ପାଠ ପଢ଼ାକୁ ନେଇ ଟିକେ ଅଧିକା ପ୍ରେସର ରହିବ କିମ୍ବା ଆପଣଙ୍କର ପାଠପଢ଼ାରେ ଆପଣମାନେ କିଛି ପରିବର୍ତ୍ତନ ମଧ୍ୟ କରିପାରନ୍ତି। ଯେମିତିକି ଫର୍ମ ଫିଲ୍ଅପ୍ କିମ୍ବା ଆଡ଼ମିସନ୍ କରିପାରନ୍ତି, ନହେଲେ ଟ୍ୟୁସନ୍ କ୍ଲାସ୍ ମଧ୍ୟ ଜଏନ୍ କରିପାରନ୍ତି, ନହେଲେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣମାନେ ବହୁତ ବଡ଼ କିଛି ପ୍ଲାନିଂ ମଧ୍ୟ କରିପାରନ୍ତି। କାହିଁକିନା ଶନି ପଞ୍ଚମ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ପାଠପଢ଼ାକୁ ନେଇ ବହୁତ କିଛି ପରିବର୍ତ୍ତନ କରିବାକୁ ଆପଣମାନେ ଚେଷ୍ଟା କରିବେ ଏବଂ ଜୀବନରେ ଆଗକୁ ବଢ଼ିବା ପାଇଁ ଓ ସଫଳ ହେବା ପାଇଁ ଅଧିକରୁ ଅଧିକା ସବୁବେଳେ ଚେଷ୍ଟା ଜାରି ରଖିବେ। ବିଛାରାଶିର ବ୍ୟକ୍ତିମାନେ ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଘଟିବାକୁ ଯାଉଥିବା ସମ୍ପୂର୍ଣ୍ଣ ସତ୍ୟ ଭବିଷ୍ୟବାଣୀ ବିଷୟରେ। ସପ୍ତମ ଘର ହୋଇଥାଏ ଆପଣଙ୍କର ମ୍ୟାରେଜ୍ ଲାଇଫ୍ର ଘର। ଆପଣଙ୍କର ସପ୍ତମ ଘରର ସ୍ୱାମୀ ବନୁଛନ୍ତି ଶୁକ୍ରଦେବ। ଶୁକ୍ରଦେବ ଆପଣଙ୍କର ଏକାଦଶ ଘରେ ବିରାଜମାନ ଅଛନ୍ତି। କିନ୍ତୁ ଜାଣି ରଖନ୍ତୁ ଯେ 3 ସେପ୍ଟେମ୍ବରକୁ ଶୁକ୍ରଦେବ ଆପଣଙ୍କର ଦ୍ୱାଦଶ ଘରକୁ ବିରାଜମାନ କରିବେ। କିନ୍ତୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ଭଲ ବୁଝାମଣା ମଧ୍ୟ ରହିବ। ଆଉ ତା ସହିତ ଆପଣମାନେ ଟିକେ ରୋମାଣ୍ଟିକ୍ ମୁଡ଼୍ରେ ମଧ୍ୟ ରହିପାରନ୍ତି। କାହିଁକିନା ଶୁକ୍ରଦେବଙ୍କୁ ଦ୍ୱାଦଶ ଘରେ ବହୁତ ହିଁ ଶୁଭ ମାନାଯାଇଥାଏ। ଆଉ 3 ସେପ୍ଟେମ୍ବରକୁ ଶୁକ୍ରଦେବ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ କରିବା ଯୋଗୁଁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ବହୁତ ହିଁ ସୁଖ ଶାନ୍ତି ମିଳିବ
ଏବଂ ଆପଣଙ୍କ ପାଇଁ ନିଜ ମନପସନ୍ଦର ଜାଗାକୁ ବୁଲାବୁଲି କରିବା ପାଇଁ ଯୋଗ ମଧ୍ୟ ବନିବ। ଆଉ ଯଦି ଆପଣମାନେ ଲଙ୍ଗ୍ ଟ୍ରାଭେଲିଂ କରିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ। କିମ୍ବା ଆପଣମାନେ ବହୁତ କିଛି ସିନେରୀ ରହିବା ଜାଗା କିମ୍ବା ୱାଟରଫଲରେ ମଧ୍ୟ ଆପଣମାନେ ବୁଲିବାକୁ ଯାଇପାରନ୍ତି। ଆଉ ତା ସହିତ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଛା ରାଶିର ବ୍ୟକ୍ତିମାନେ ଏବେ ଆସନ୍ତୁ ଜାଣିବା ରାକ୍ଷୀ ପୂର୍ଣ୍ଣିମା ପରେ ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ଆପଣଙ୍କ ପାଇଁ କେମିତି ରହିବ। ନବମ ଘର ହୋଇଥାଏ ଭାଗ୍ୟର ଘର, ଦଶମ ଘର ହୋଇଥାଏ କ୍ୟାରିୟରର ଘର। ଆପଣଙ୍କର ଭାଗ୍ୟ ସ୍ଥାନର ସ୍ୱାମୀ ବନୁଛନ୍ତି ଚନ୍ଦ୍ରମା, କିନ୍ତୁ ଆପଣଙ୍କର ଭାଗ୍ୟ ସ୍ଥାନରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ଏହି କାରଣରୁ ବିଛା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ସେପ୍ଟେମ୍ବର ମାସରେ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଯଦି ଆପଣମାନେ କିଛି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ତାହେଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ କୌଣସି ଜାଗାରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ତାହେଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଆପଣଙ୍କର କାମ କାର୍ଯ୍ୟକୁ ନେଇ କିଛି ଛୋଟ ମୋଟ ଟ୍ରାଭେଲିଂ କରିବାକୁ ଚାହୁଁଛନ୍ତି ତାହେଲେ ମଧ୍ୟ ବହୁତ ଭଲ ରହିବ। ଏବଂ ଭାଗ୍ୟ ସହ ଜଡ଼ିତ ଯେକୌଣସି ମଧ୍ୟ କାମ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ସାଥ ଦେବ। ଆଉ ଆପଣଙ୍କର ଭାଗ୍ୟର ମଧ୍ୟ ବହୁତ ଭଲ ଲାଭ ମିଳିବାର ଅଧିକା ଯୋଗ ରହିଅଛି। ଆଉ ଆପଣଙ୍କର କୁଟୁମ୍ବ ପରିବାରରେ ବହୁତ କିଛି ସୁଖ ଶାନ୍ତି ଏବଂ ଖୁସି ଖବର ମିଳିବାର ମଧ୍ୟ ବହୁତ ଯୋଗ ରହିଅଛି। କାହିଁକି ନା ଭାଗ୍ୟ ସ୍ଥାନରେ ବୃହସ୍ପତିଙ୍କୁ ଅତ୍ୟନ୍ତ ଶୁଭ ମାନାଯାଇଥାଏ। ଆଉ ଆପଣଙ୍କର ଭାଗ୍ୟ ସ୍ଥାନରେ ବୃହସ୍ପତି ବିରାଜମାନ ଅଛନ୍ତି। ଏହି କାରଣରୁ ଆପଣଙ୍କର ଭାଗ୍ୟରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାର ଅଧିକା ଯୋଗ ରହିଅଛି। ଆପଣଙ୍କର କ୍ୟାରିୟରର କଥା କହିବାକୁ ଗଲେ ବିଛା ରାଶିର ବ୍ୟକ୍ତିମାନେ ଦେଖନ୍ତୁ ଆପଣଙ୍କର ଦଶମ ଘରେ ସୂର୍ଯ୍ୟ, ବୁଧ ଏବଂ କେତୁ ବିରାଜମାନ ଅଛନ୍ତି। ବିଛା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ 17 ଅଗଷ୍ଟ ଠାରୁ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର କ୍ୟାରିୟର ଆପଣଙ୍କ ପାଇଁ ଜବରଦସ୍ତ ରହିବ। କାହିଁକି ନା ଆପଣଙ୍କର ଦଶମ ଘରର ସ୍ୱାମୀ ସୂର୍ଯ୍ୟଦେବ ଆପଣଙ୍କର ଦଶମ ଘରେ ହିଁ ବିରାଜମାନ ରହିବେ। ଏଥିପାଇଁ ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କର କ୍ୟାରିୟରରେ ଯାହା ମଧ୍ୟ ବଡ଼ ପରିବର୍ତ୍ତନ କରିବାକୁ ଚାହୁଁଥିଲେ କରିପାରିବେ। କାହିଁକି ନା ସୂର୍ଯ୍ୟଦେବ ଆପଣଙ୍କୁ ବହୁତ ସାହସ ଏବଂ କନଫିଡେନ୍ସ ଦେବେ। ଆଉ ତା ସହିତ ଆପଣଙ୍କର ଏନର୍ଜି ଲେଭେଲକୁ ମଧ୍ୟ ବହୁତ ବଢ଼େଇ ଦେବେ। ଏହି କାରଣରୁ ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କର କାମ କାର୍ଯ୍ୟରେ ଯାହା ମଧ୍ୟ କରିବାକୁ ଚାହୁଁଥିଲେ କରିପାରିବେ। ଏବଂ କିଛି ନୂଆ କାମ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ। ଏବଂ ଆପଣମାନେ ଅନ୍ୟମାନଙ୍କର କଥା ଶୁଣିବେ ନାହିଁ କିମ୍ବା ଅନ୍ୟମାନଙ୍କର ବୁଦ୍ଧିରେ ଚାଲିବେ ନାହିଁ। ଯାହା ମଧ୍ୟ କରିବେ ଆପଣଙ୍କର ଇଚ୍ଛା ଏବଂ ନିଜ ବୁଦ୍ଧି ଅନୁସାରେ କରିବେ। କାହିଁକି ନା ଆପଣମାନେ ଟିକେ ଅଧିକାରୁ ଅଧିକା ଡମିନେଟିଂ ରହିପାରନ୍ତି। ଏଥିପାଇଁ ଅନ୍ୟମାନେ ଯେତେ କହିଲେ ମଧ୍ୟ କାହାରି କଥା ମଧ୍ୟ ଆପଣମାନେ ଶୁଣିବେ ନାହିଁ। ଯାହା ମଧ୍ୟ କରିବେ ନିଜ ଇଚ୍ଛା ଅନୁସାରେ ଆପଣମାନେ କରିବେ। ଆପଣଙ୍କର ବେପାର ବିଜନେସ୍ର କଥା କହିବାକୁ ଗଲେ ବୁଧଦେବଙ୍କର ଚଳନ ଅନୁସାରେ ଆପଣଙ୍କର ବେପାର ବିଜନେସ୍ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଆପଣଙ୍କର ବେପାର ବିଜନେସ୍ରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାର ମଧ୍ୟ ଯୋଗ ରହିଅଛି। ଆପଣଙ୍କ ପାଇଁ ପ୍ରତିକାର ହେଲା ପ୍ରତ୍ୟେକ ଦିନ ଆପଣମାନେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ମଙ୍ଗଳଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଆପଣଙ୍କର ଜୀବନରେ ଆସୁଥିବା ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଆଉ ସେପ୍ଟେମ୍ବର ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟରେ କଟିବ।